ଭଟଲି ଦଧିବାବନ ମନ୍ଦିରରେ ଗ୍ରହଣ ନୀତି ପାଳିତ। ପଶ୍ଚିମ ଓଡ଼ିଶା ଶ୍ରୀକ୍ଷେତ୍ର ଭଟଲି ମହାନ ତୀର୍ଥକ୍ଷେତ୍ରରେ ଆଜି ରାସ ପୂର୍ଣ୍ଣିମା ଦିବସରେ ଚନ୍ଦ୍ରଗ୍ରହଣର ନୀତିକାନ୍ତି ଦଧିବାବନ ମନ୍ଦିରରେ କରାଯାଇ ଗ୍ରହଣ ସର୍ବମୁଖ୍ୟ ପରେ ଚକ୍ରତୀର୍ଥରେ ଗ୍ରହଣ ବୁଡ଼ ଭକ୍ତମାନେ ପକାଇଥିଲେ। ଏହାପରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସନ୍ଧ୍ୟା ପୂଜା ନୀତି କରାଯାଇଥିଲା ଏବଂ ମହାପ୍ରଭୁଙ୍କୁ ମହାସ୍ନାନ ବେଶ ପରିବର୍ତ୍ତନ ଶୁଭ ଶଙ୍ଖନାଦ ପୂର୍ବକ ସନ୍ଧ୍ୟା ଧୂପ ସନ୍ଧ୍ୟା ଆଳତୀ ପୂଜା କରାଯାଇ ଚନ୍ଦନ ଲାଗି ସୁଗନ୍ଧିତ ଫୁଲ ତୁଳସୀରେ ବଡ଼ ସିଂହାର ବେଶ କରାଯାଇ ଶ୍ରୀଜୀଉଙ୍କୁ ବଡ଼ ସିଂହାର ଭୋଗ ଲାଗି କଲାପରେ ରାତ୍ର ପହଡ଼ ନୀତି କରାଯାଇଥିଲା। ଏହି ଅବସରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼ ଲାଗି ରହିଥିଲା।